ସମସ୍ତେ ପସନ୍ଦ କରନ୍ତି। ସମସ୍ତେ ଚାହାନ୍ତି ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ବାହାର କରି ବୁଲି ଆସିବା ପାଇଁ। କିନ୍ତୁ କେତେ ଜଣ ଲୋକ ଅଛନ୍ତି ଯିଏ କି ଖୁବ୍ କମ୍ ବୟସରେ ଅନେକ ଦେଶ ବୁଲିବାର ସୁଯୋଗ ଲାଭ କରିଛନ୍ତି। କମ୍ ବୟସରେ ଅଧିକ ସ୍ଥାନ ବୁଲିବା ନୂଆ କଥା ନୁହେଁ। ସେହିପରି ରେକର୍ଡ ସୃଷ୍ଟି କରିଛନ୍ତି ଲେକ୍ସି ଆଲଫେଟ୍ ନାମକ ଜଣେ ଯୁବତୀ। ମାତ୍ର 21 ବର୍ଷ ବୟସରେ 197 ଦେଶ ବୁଲି ପରିଚୟ ସୃଷ୍ଟି କରିଛନ୍ତି ଲେକ୍ସି। ତାଙ୍କର ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ବି ସାମିଲ କରାଯାଇଛି। ଲେକ୍ସି 2016ରୁ ପୁରା ଦୁନିଆ ବୁଲିବାର ମିଶନ ଆରମ୍ଭ କରିଥିଲେ। ସେ 18 ବର୍ଷର ହୋଇଥିଲା ବେଳକୁ 72ଟି ଦେଶ ବୁଲି ସାରିଥିଲେ। ଦେଶ ବୁଲିବା ସହିତ ସେ ପାଠ ପଢ଼ାରେ ବି ଆଗୁଆ ଥିଲେ। ଗତ 2 ବର୍ଷ ତଳେ ଲେକ୍ସି ତାଙ୍କର ହାଇସ୍କୁଲ ପାଠପଢ଼ା ସାରି କଲେଜରେ ଡିଗ୍ରୀ ହାସଲ କରିବାରେ ସଫଳ ହୋଇଥିଲେ। ସବୁଠୁ ବଡ଼ କଥା ହେଉଛି ଲେକ୍ସି ଯେତେବେଳେ 12 ବର୍ଷର ଥିଲେ ସେତେବେଳେ ସେ ସାରା ଦୁନିଆର କୋଣ ଅନୁକୋଣରେ ବୁଲିବା ପାଇଁ ସେଭିଂ ଆରମ୍ଭ କରିଥିଲେ। ସେ ଜାଣିଥିଲେ ବୁଲିବା ପାଇଁ ଟଙ୍କାର ଆବଶ୍ୟକତା ନିହାତି ପଡ଼ିବ, ତେଣୁ ସେ ନିଜ ଖର୍ଚ୍ଚ ନିଜେ ଉଠାଇବା ପାଇଁ ବିଭିନ୍ନ ବ୍ରାଣ୍ଡ ସହ ଯୋଡ଼ି ହୋଇଥିଲେ। ଏହା ସହିତ ସେ ପ୍ରତିଟି ଦେଶ ବାବଦରେ ରିସର୍ଚ୍ଚ ମଧ୍ୟ କରିଥିଲେ। କେଉଁଠି ଶସ୍ତାରେ ଭଲ ଖାଦ୍ୟ ମିଳିବ, କେଉଁଠି ଶସ୍ତାରେ ରହିହେବ, କାରଣ ଏହାଦ୍ୱାରା ପଇସା ବଞ୍ଚାଇ ହେବ। ଲେକ୍ସି ଏତେ ଦେଶ ବୁଲିବା ପରେ ତାଙ୍କୁ ସବୁଠୁ ପାକିସ୍ତାନ ଓ ବେଲଜିୟମର ପ୍ରାକୃତିକ ପରିବେଶ ବେଶ ଆକର୍ଷିତ କରିଥିଲା। ଲେକ୍ସି କହିଛନ୍ତି ପଶ୍ଚିମ ଓ ମଧ୍ୟ ଆଫ୍ରିକାରେ ପର୍ଯ୍ୟଟକଙ୍କ ପାଇଁ କମ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆଉ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଖୁବ୍ କମ୍ ଉଡ଼ାଣ ବ୍ୟବସ୍ଥା ରହିଛି। ପ୍ରତିଟି ଦେଶର ସଂସ୍କୃତିକୁ ଖୁବ୍ ପାଖରୁ ଅନୁଭବ କରିଥିଲେ ଲେକ୍ସି। ପୂର୍ବରୁ କେସିଦି ପୋକେଲ ନାମକ ଜଣେ ଯୁବତୀ ଖୁବ୍ କମ୍ ବୟସରେ ଅନେକ ଦେଶ ବୁଲିବାର ରେକର୍ଡ ସୃଷ୍ଟି କରିଥିଲେ, ଆଉ ତାଙ୍କ ରେକର୍ଡକୁ କାଟି ଲେକ୍ସି ଏବେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଲେକ୍ସି କହିଥିଲେ ସେ କୌଣସି ରେକର୍ଡ ସୃଷ୍ଟି କରିବା ପାଇଁ ବୁଲିବା ଆରମ୍ଭ କରିନଥିଲେ, ଦୁନିଆର କୋଣ ଅନୁକୋଣ ବୁଲିବା ଥିଲା ତାଙ୍କର ଲକ୍ଷ୍ୟ।